ନମସ୍କାର। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କୋଭିଡ-19 ଟାସ୍କ ଫୋର୍ସକୁ ସ୍ୱାଗତ। ଟାସ୍କ ଫୋର୍ସର ଆଜିର ମିଶନ ହେଉଛି କୋଭିଡ-19 ଟିକାକରଣ ବିଷୟରେ ଜାଣିବା ଏବଂ ସମୁଦାୟରେ ସଚେତନତା ସୃଷ୍ଟି କରିବା। ଆମେ ସମସ୍ତେ ଟିକାକରଣର ମହତ୍ତ୍ୱକୁ ଜାଣନ୍ତି। ଅନେକ ଦଶନ୍ଧି ଧରି ଆମକୁ ଅନେକ ମାରାତ୍ମକ ମହାମାରୀ ସଂକ୍ରମଣ ଏବଂ ସେଗୁଡ଼ିକର ଗମ୍ଭୀର ଲକ୍ଷଣରୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତି। କୋଭିଡ-19 ଟିକାକରଣର ସଫଳତା ହେଉଛି ଗୋଟିଏ ବଡ଼ ଉଦାହରଣ। ସେଥିପାଇଁ ପ୍ରଶାସନ ଦ୍ୱାରା ସାରା ଦେଶରେ ସରକାରୀ କେନ୍ଦ୍ରଗୁଡ଼ିକରେ ମାଗଣା ଏବଂ ବେସରକାରୀ କେନ୍ଦ୍ରଗୁଡ଼ିକରେ ଶୁଳ୍କ ଦେଇ ଟିକା ଲଗାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆସନ୍ତୁ କୋଭିଡ-19 ଟିକାକରଣ ପାଇଁ ସୁପାରିଶ କରାଯାଇଥିବା ଏବଂ ସତର୍କତା ଅର୍ଥାତ୍ ପ୍ରିକସନାରୀ ଡୋଜ୍ ବିଷୟରେ ଆଲୋଚନା କରିବା। 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଟିକା ଅଲଗା ରହିଛି ଏବଂ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଅଲଗା ରହିଛି। 12ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦୁଇଟି କୋଭିଡ-19 ଟିକା ଦିଆଯିବା ଜରୁରୀ ଏବଂ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ଦୁଇଟି ବାଧ୍ୟତାମୂଳକ ଟିକା ସହିତ ଗୋଟିଏ ବୁଷ୍ଟର ଡୋଜ୍ ଲଗାଇବା ଜରୁରୀ। ନିଜ ସମୁଦାୟକୁ ଏହା ବୁଝିବାରେ ସାହାଯ୍ୟ କରନ୍ତୁ ଯେ କୋଭିଡ-19 ଟିକା ଗର୍ଭବତୀ ମହିଳାମାନଙ୍କ ପାଇଁ ଯେତେ ସୁରକ୍ଷିତ, ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବେ ନିରାପଦ। ବିଶେଷ କରି ବୃଦ୍ଧ ଏବଂ ଅନ୍ୟ ରୋଗରେ ଗ୍ରସିତ ବ୍ୟକ୍ତିଙ୍କୁ ପରାମର୍ଶ ଦିଅନ୍ତୁ ଯେ ସେମାନେ ନିୟମ ଅନୁସାରେ ଦୁଇଟି ଟିକା ସହ ବୁଷ୍ଟର ଡୋଜ୍ ନିଶ୍ଚୟ ଲଗାନ୍ତୁ। ପ୍ରତ୍ୟେକ ଥର ସମୁଦାୟକୁ ଏହା ନିଶ୍ଚିତ ବୁଝାନ୍ତୁ ଯେ କୋଭିଡ-19 ଟିକା ହେଉଛି ଏକ ସୁରକ୍ଷା କବଚ ଏବଂ ଏହି ଭୟଙ୍କର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏହା ହେଉଛି ସବୁଠାରୁ ପ୍ରଭାବଶାଳୀ ଉପକରଣ। ଏଣୁ ଜଣେ ଆଶା ଭାବରେ ସମାଜରେ କୋଭିଡ-19 ଟିକାକରଣ ବିଷୟରେ ସଚେତନତା ଆଣିବା ଆପଣଙ୍କ କର୍ତ୍ତବ୍ୟ। ସୁନିଶ୍ଚିତ କରନ୍ତୁ ଯେ ସମସ୍ତ ଯୋଗ୍ୟ ବ୍ୟକ୍ତି ଟିକାକରଣ କରାଇନେବେ। ବିଳମ୍ବ ନ କରି ନିଶ୍ଚିତ କରନ୍ତୁ ଯେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ୟ ସମସ୍ତଙ୍କ ନିକଟରେ ପହଞ୍ଚିବ, କାରଣ ଆମେ ଆମର ବୁଦ୍ଧି ଏବଂ ସାହସ ସହିତ କୋଭିଡ-19କୁ କରିବୁ ପରାସ୍ତ। ମାସ୍କ, ସାବୁନ, 6 ଫୁଟ ଦୂରତା ଏବଂ ଦୁଇଟି ଟିକାକରଣ ସହ ଆମ ସୁରକ୍ଷା କବଚର ଏହି ଚାରୋଟି ସ୍ତମ୍ଭ ହେଉଛି ନିଜକୁ କୋଭିଡ-19ରୁ ରକ୍ଷା କରିବାର ଏକମାତ୍ର ଉପାୟ। ସୁରକ୍ଷିତ ରହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଅଧିକ ସୂଚନା ପାଇଁ ଦୟାକରି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କୋଭିଡ-19 ଟାସ୍କ ଫୋର୍ସର ବାକି ଫିଲ୍ମ ଦେଖନ୍ତୁ।